ଗୁଡ଼ ମର୍ଣ୍ଣିଙ୍ଗ ପିଲାମାନେ, ଆଜିର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ତୁମର ଦ୍ୱିତୀୟ ଶ୍ରେଣୀର ହସ ଖୁସି ବହିର ପାଠ ନମ୍ବର 17, ପାଠ ହେଉଛି ସ୍ୱାଧୀନତା ଦିବସ, ପୃଷ୍ଠା ନମ୍ବର ପିଲାମାନେ 169 ବାହାର କର। ଆଜି ଆମେ ୟାକୁ ଖାଲି ପଢ଼ିବା, ତୁମେ ଦେଖ ତୁମ ବହି ବାହାର କର, ହେଲା। ମୁଁ ପଢ଼ି ଦେଇ ଦେଉଛି, ତୁମେମାନେ ସମସ୍ତେ ଧ୍ୟାନ ଦେଇକରି ଆଙ୍ଗୁଳି ଦେଇକରି ପଢ଼। ସକାଳ ହେଲେ ଅଗଷ୍ଟ ମାସ 15 ତାରିଖ ହେବ, ପିଲାଙ୍କ ଭିତରେ ଆଗ୍ରହ ଓ ଉତ୍ସାହ ଦେଖାଯାଉଥାଏ। ଶିକ୍ଷକ କୃଷ୍ଣଚନ୍ଦ୍ରଙ୍କ ତତ୍ତ୍ୱାବଧାନରେ ପିଲାମାନେ କାମ କଲେ, ବିଦ୍ୟାଳୟର ବିଭିନ୍ନ ସ୍ଥାନ ସଫା କଲେ। ପ୍ରଧାନ ଶିକ୍ଷକ ବିଷ୍ଣୁବାବୁ କାହାକୁ ମୁଖ୍ୟ ଅତିଥି କରିବେ ଭାବିଲେ, ବୈଷ୍ଣବ ବାବୁଙ୍କୁ ମୁଖ୍ୟ ଅତିଥି କରିବାକୁ ମନସ୍ଥ କଲେ। ପିଲାମାନେ ରଙ୍ଗୀନ କାଗଜର ପତାକା ଲଗାଇଲେ। ସବୁ ପିଲା ସକାଳ 7ଟାରେ ପହଞ୍ଚିବା ପାଇଁ ସ୍ଥିର ହେଲା। ପିଲାମାନେ ଫୁଲ ନେଇ ସ୍କୁଲକୁ ଆସିଲେ। ବୈଷ୍ଣବ ବାବୁ ଠିକ୍ ସମୟରେ ବିଦ୍ୟାଳୟରେ ପହଞ୍ଚିଲେ। ସମସ୍ତେ ସ୍ଥିର ଭାବେ ଛିଡ଼ା ହେଲେ। ବୈଷ୍ଣବ ବାବୁ ଜାତୀୟ ପତାକା ଉତ୍ତୋଳନ କଲେ। ପିଲାମାନେ ଜାତୀୟ ସଙ୍ଗୀତ ଗାଇଲେ। ପିଲାମାନେ ତୁମେମାନେ ଏଇ ଜାତୀୟ ସଙ୍ଗୀତଟା ଗାଇବ, ହେଲା। ୟାକୁ କେମିତି ଗାଇବ ପିଲାମାନେ? ଯେମିତି ଲେଖା ହେଇଛି ସେମିତି ଗାଇବ, କିନ୍ତୁ ଠିଆ ହେଇକିରି ଗାଇବ। ବୁଝିଗଲ ପିଲାମାନେ? ମୁଁ ଗାଇଦେଉଛି, ଦେଖ। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା, ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ, ଜୟ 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 ହେ, ଜୟ ହିନ୍ଦ। ପିଲାମାନେ ୟାକୁ କେବେ ହେଲେ ବସିକିରି ଏଇ ଆମର ଜାତୀୟ ସଙ୍ଗୀତକୁ ଗାନ କରିବ ନାହିଁ, ବୁଝିଗଲ? ଆଚ୍ଛା ପିଲାମାନେ, ଏଇ ଜାତୀୟ ସଙ୍ଗୀତଟା ତୁମେ ତୁମର ଖାତାରେ ଲେଖିକିରି ରଖିବ। ପିଲାମାନେ ଯେମିତି ଲେଖା ହେଇଛି ଯେମିତି ଏମିତି ଯେମିତି ଦେଖି ଦେଖିକିରି ଲେଖିବ। ଏଇ ଯେଉଁ ଡଟ୍ ଗୁଡ଼ା ଛଡ଼ା ହେଇଛି ନି, ଏଗୁଡ଼ା କେଉଁଠି କମା ଲାଗିବ, କେଉଁଠି ପୂର୍ଣ୍ଣଚ୍ଛେଦ ଲାଗିବ, ବୁଝିଗଲ? ଥ୍ୟାଙ୍କ୍ ୟୁ ପିଲାମାନେ।